ତାରକସି କାମ କଟକକୁ ଦେଇଛି ବିଶ୍ୱବ୍ୟାପୀ ନିଆରା ପରିଚୟ। ପାର୍ବଣ ସମୟରେ ଏହାର ସୂକ୍ଷ୍ମ କାରିଗରୀ ସମସ୍ତଙ୍କୁ ଆକର୍ଷଣ କରିଥାଏ। ହେଲେ ଦଶହରା ପରେ ବର୍ଷ ତମାମ ଏହାର ଚମକ ଆଉ ପୂର୍ବ ଭଳି ଦିଶୁନାହିଁ। ବିଲୁପ୍ତ ହେବାକୁ ବସିଲାଣି କଟକର ତାରକସି କାମ। ଅନେକ କାରିଗର ରୋଜଗାରହୀନ ହୋଇ ବୃତ୍ତିରୁ ଦୂରେଇ ଗଲେଣି। ମେସିନ୍ ଦ୍ୱାରା ଅତ୍ୟାଧୁନିକ ଗହଣାର ବଜାର ପ୍ରବେଶ ଓ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ କଟକର ତାରକସିର ବଜାର ପୂର୍ବ ଭଳି ଆଉ ନାହିଁ। ଆଧୁନିକତାର ଛାପରେ ମେସିନ୍ ଯୁଗରେ ହାତ ତିଆରି ଏହି ସୂକ୍ଷ୍ମ କାରିଗରୀ ଲୋପ ପାଇବାକୁ ବସିଲାଣି। ଏଥିପାଇଁ ତାରକସିକୁ GI ମାନ୍ୟତା ପାଇଁ ଗତ ଜୁଲାଇରେ କରାଯାଇଥିଲା ଆବେଦନ। ଇତିମଧ୍ୟରେ ବର୍ଷେ ବିତିଲାଣି, କେବଳ ଆବେଦନ ବ୍ୟତୀତ ଆଉ ପାଦେ ଆଗେଇନି କାମ। ଆବେଦନର ଷ୍ଟାଟସ୍ କ'ଣ ରହିଛି ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ହସ୍ତକଳା ବିଭାଗ ବି ଗୁରୁତ୍ୱ ଦେଉନାହାନ୍ତି। ବର୍ଷକ ଭିତରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଟକ ତାରକସିକୁ GI ମାନ୍ୟତା ଦାବି ଫାଇଲ ତଳେ ଚାପି ହୋଇ ରହିଛି। ଏଭଳି ଉଦାସୀନତା କଟକବାସୀ ଓ ତାରକସି କାରିଗରଙ୍କୁ ନିରାଶ କରିଛି। ଏବେ ପ୍ରାୟ ହାତ ଗଣତି 60ଟି ପରିବାର ରହିଛନ୍ତି ଯେଉଁମାନେ ପ୍ରକୃତରେ ତାରକସି କାମ କରୁଛନ୍ତି। 15 ବର୍ଷ ପୂର୍ବେ ପ୍ରାୟ 1200 କାରିଗର ରହିଥିଲେ। ହବ୍ ପାଇଁ ବାରମ୍ବାର ଜମି ଚିହ୍ନଟ ହୋଇଥିଲେ ମଧ୍ୟ ଯୋଜନାର ଅଗ୍ରଗତି କିଛି ନାହିଁ। GI ଟ୍ୟାଗ୍ ପାଇଁ ଓଡ଼ିଶାରୁ ପଡ଼ି ରହିଥିବା 2 ଆବେଦନ ଭିତରେ କଟକର ତାରକସି ରହିଛି। ଆବେଦନକୁ ବର୍ଷେ ପୂରିଥିଲେ ସୁଦ୍ଧା ପ୍ରଶାସନିକ ସ୍ତରରେ ଏ ଦିଗରେ ଗୁରୁତ୍ୱ ଦିଆଯାଉନଥିବାରୁ ଆବେଦନ ପଡ଼ି ରହିଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।